ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଜି ଆରମ୍ଭ କରୁଛି ଅଧିବେଶନ ଅଷ୍ଟମ ଏମ୍ ଏସ୍ ମିଟିଂର ରିଜୁଲେସନ୍ କେମିତି ଆମେ ବିଦ୍ୟାଳୟରେ ଲେଖିବା। ଅଧିବେଶନ ନମ୍ବର 8, 2/3/2026 ଏକ ଅଦ୍ୟତା 2/3/6/2026 ଏକ ସୋମବାର ଦିନ ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଷ୍ଟମ କ୍ଲଷ୍ଟର ସ୍ତରୀୟ ବୈଠକର ସମସ୍ତ ବିଷୟବସ୍ତୁକୁ ଆଲୋଚନା କରାଯାଇ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲେ। ପ୍ରସ୍ତାବ 1, ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ପ୍ରସ୍ତାବ 2, ପୂର୍ବ ବୈଠକର ବିବରଣୀ ପାଠ କରାଗଲା। ପ୍ରସ୍ତାବ 3, ଫେବୃଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ, ମୌଳିକ ସ୍ତର ଶିକ୍ଷଣ ସର୍ବେକ୍ଷଣ, ପାଠ ଟୀକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଏବଂ ଉପସ୍ଥାପନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର ଇତ୍ୟାଦି ଆଲୋଚନା ପରେ ସଂକ୍ଷେପଣ କରାଯାଇଥିଲା। 3, ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ଫଳାଫଳ ପ୍ରକାଶ ପରେ 30ରୁ କମ୍ ମାର୍କ ରଖିଥିବା ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯିବ। ପ୍ରତିଦିନ ଅତି କମ୍ରେ 2ରୁ 3 ଘଣ୍ଟା ବିଷୟଭିତ୍ତିକ ଶିକ୍ଷଣ ପ୍ରଦାନ କରାଯିବ। ସାପ୍ତାହିକ ମାନ ନିର୍ଦ୍ଧାରଣ କରି ପ୍ରତ୍ୟେକ ଶିକ୍ଷାର୍ଥୀର ପ୍ରଗତି ରେକର୍ଡ କରାଯିବ। 4, ଯାଦୁପେଡ଼ି, ଯାଦୁପେଡ଼ିରେ ଥିବା ଶିକ୍ଷଣ ସାମଗ୍ରୀକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଆଦୃତ କରାଯିବ। ସମୁଦାୟ ଯାଦୁପେଡ଼ିରେ ଥିବା 55ଟି ସାମଗ୍ରୀକୁ ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ ସିଓଟିକୁ ବିସ୍ତୃତ ଆଲୋଚନା କରାଗଲା। ମୌଳିକ ସ୍ତର ଶିକ୍ଷଣ ତୃତୀୟ ଶ୍ରେଣୀର ଭାଷା ଓ ଗଣିତ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଶିକ୍ଷଣ ଫଳାଫଳ ECO 1, ECO 6, IL 01, IL 07 ଦ୍ୱାରା ପାଠଟିକା ପ୍ରସ୍ତୁତ କରାଯିବ। ଶିକ୍ଷଣ ସୋପାନ ରେଜିଷ୍ଟର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ପ୍ରତ୍ୟେକ ମାସ ଶେଷରେ ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରାଯିବ ଏବଂ ଏହା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଯାଞ୍ଚ କରାଯିବ। 8, ନିପୁଣ ଓଡ଼ିଶା ଆପ୍କୁ ଡାଉନଲୋଡ଼ କରାଯାଇ ତଥ୍ୟ ସମ୍ବନ୍ଧୀୟ କରାଯିବ ଓ ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ରେଡ୍ ଟ୍ରାଏଙ୍ଗଲ୍ ଓ ଷ୍ଟାର ଚିହ୍ନ ଆଧାରରେ ଶିକ୍ଷାର୍ଥୀଙ୍କୁ ଚିହ୍ନାଯିବ। ପ୍ରଗତି ସମୀକ୍ଷା କରି ପ୍ରଧାନ ଶିକ୍ଷକ ପ୍ରତି ମାସରେ ଆପ୍ରେ ଥିବା ତଥ୍ୟକୁ ସମୀକ୍ଷା କରିବେ। ଦକ୍ଷତା ଭିତ୍ତିକ ବିଶ୍ଳେଷଣ, ସିଆର୍ସିସି ପରିଦର୍ଶନ ସମୟରେ ଆପ୍ରେ ଥିବା ତଥ୍ୟକୁ ଯାଞ୍ଚ କରିବେ। ଶେଷରେ ସଂକ୍ଷେପଣ ପରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ଶେଷରେ ହେଲା ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସ୍ୱାକ୍ଷର। ଧନ୍ୟବାଦ।